ନମସ୍କାର, ଜୟ ଜଗନ୍ନାଥ। ଏବେ ଆସିଲା ବଡ଼ ଖବର। ସବୁଦିନ ପରି ମୋର ଗୋଟିଏ ରିକ୍ୱେଷ୍ଟ, ମୋ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ବିନା ଡେରି ନକରି ଖବର ଉପରେ ନଜର ପକାଇବା। ଭୁବନେଶ୍ୱର, ପାଣି ପଞ୍ଚାୟତ ଗୁଡ଼ିକ ନିୟମ ଅନୁଯାୟୀ ନିର୍ବାଚନ କାଗଜପତ୍ର ନିବଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ପାଣି ପଞ୍ଚାୟତ ଗୁଡ଼ିକ ସତର୍କ କରିବାକୁ ନିର୍ଦ୍ଦେଶ କେନ୍ଦ୍ର ଭାବେ ବିକାଶ କରିବାକୁ ପରାମର୍ଶ ଦେଇଛନ୍ତି। ବରମୁଣ୍ଡା ଖେଳପଡ଼ିଆରେ ରାଜ୍ୟ ପାଣିପାଗ ବିଭାଗ ପଞ୍ଚାୟତ ପକ୍ଷ ଉଦଯାପନ ମହୋତ୍ସବ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଜଳସେଚନ ଓ ସୃଷ୍ଟି ବୈଜ୍ଞାନିକ ଗବେଷଣାଗାର ଚାଷୀ ଭାଇମାନଙ୍କ ପରିଶ୍ରମ ଯୋଗୁଁ ଆଜି ଆମେ 114 କୋଟି ଲୋକଙ୍କ ଖାଦ୍ୟ ଯୋଗାଣ କରୁଛୁ ଏବଂ ବ୍ୟବହାର ମଧ୍ୟରେ ପାନୀୟ କରିପାରୁଛୁ। ଘଟଣାସ୍ଥଳ ବ୍ଲକ ସମାଜ ଆଜି 4ଟି ପଞ୍ଚାୟତ ଜଳ ପରିବହନ କରାଯାଇଛି। ପକ୍ଷର ଦୃଷ୍ଟି ପକ୍ଷଣ କରାଯାଇଛି। ବିଡ଼ିଓ ସମାଜ କୁମାର ଯୋଡ଼ି ହେଇଛି ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ଏବଂ ଜଳସମ୍ପଦ ମନ୍ତ୍ରୀ ହିସାବରେ ମଧ୍ୟ। କାହିଁକି ନା କୃଷି ପାଇଁ ଜଳସମ୍ପଦର ନିତ୍ୟାନ୍ତ ଆବଶ୍ୟକତା ଅଛି ଏବଂ ଆଜି ଦିନରେ, ବିଶେଷ କରିକି ଆଜି ଦିନରେ ଅଦିନିଆ ବର୍ଷା, ଠିକ ସମୟରେ ବର୍ଷା ନ ହେବା, ଯେତେବେଳେ ଦରକାର ହେବ ବର୍ଷା ସେତେବେଳେ ବର୍ଷା ନ ହେବା, କିନ୍ତୁ ଯେତେବେଳେ ଦରକାର ହେବ ସେତେବେଳେ ବର୍ଷା ନ ହେବା, ଏମିତି ଗୋଟିଏ ଗୋଟିଏ ଯେଉଁ ପରିସ୍ଥିତି ଆଜି ଦିନରେ, ଯେଉଁ ଗ୍ଲୋବାଲ ୱାର୍ମିଂ ଯେଉଁ କହୁଛନ୍ତି, ବିଶ୍ୱ ତାପନ ପ୍ରକ୍ରିୟା କାରଣରୁ ଆଜି ଯେଭଳି ଭାବରେ ଗୋଟିଏ ବହୁତ ବଡ଼ ଏଥିରେ ଗ୍ୟାପ୍ ସୃଷ୍ଟି ହେଉଛି, ଆଉ ସେ କାରଣରୁ ଅନେକ ସମୟରେ ଚାଷୀ ବହୁତ କଷ୍ଟ ପାଇଥାଏ। ଋଣ କରିକିରି ଚାଷ କରିବା ପ୍ରକ୍ରିୟାକରଣ ଭିତରେ ସରକାର ସାହାଯ୍ୟ କରୁଛନ୍ତି ତ ନିଶ୍ଚିତ ଭାବରେ, ତାପରେ ବି ଚାଷୀ ଋଣ ପ୍ରତି ବହୁତ ସମୟରେ ଆବଶ୍ୟକତା ଏବଂ ମନେ କରିକିରି ସେ ଋଣ ମଧ୍ୟ କରୁଥାଏ। ସେତେବେଳେ ଯଦି ଅଦିନିଆ ବର୍ଷା ହେଇଗଲା, ସମ୍ପୂର୍ଣ୍ଣ ଭାବରେ ଚାଷୀ ହତାଶ ହେଇଥାଏ, ଦୁଃଖୀ ହେଇଥାଏ, ଆଉ ସେଥିପାଇଁ ସେ ଭାଙ୍ଗି ପଡ଼େ। ଆଉ ସେଥିପାଇଁ ଆଜି ନୂଆ ସରକାର ଆସିଲା ପରେ ଏହାକୁ ଆଜି ଅତି ଗୁରୁତ୍ୱର ସହ ଇଏ ଦୁଇଟି ବିଭାଗକୁ ଆଜି ଯୋଡ଼ିକରି ମୋତେ କହୁଥିଲେ ଆମର ମାନ୍ୟବର ମନ୍ତ୍ରୀ ଏବଂ ବିଭାଗର ଅଧିକାରୀମାନେ ଯେ ଏ ବିଭାଗର ମଧ୍ୟ ଆମେ ତାକୁ ଏକାଠି ରିଭ୍ୟୁ କରିବାର ଆବଶ୍ୟକତା ଅଛି। ଚାଷ କେମିତି ହେବ, କେଉଁ ସମୟରେ ହେବ, କେଉଁ ଜଳବାୟୁ ଅନୁସାରେ କିଭଳି ଚାଷ ହୋଇପାରିବ, ସେଥିପାଇଁ ପାଣିର କେମିତି ଭାବରେ ଆବଶ୍ୟକତା ପଡ଼ିବ, ଜଳସେଚନ କେମିତି ହେବ, ଇଏ ଜଳସମ୍ପଦର ସହାୟତା ବିନା କୃଷି ଆଗକୁ ବଢ଼ିପାରିବ ନାହିଁ। ଆଉ ସେଥିପାଇଁ ଜଳସମ୍ପଦ ବିଭାଗ ଇଏ କୃଷି ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ଏ ଦୁଇ ବିଭାଗର ସହଭାଗିତାରେ ନିଶ୍ଚିତ ଭାବରେ ଇଏ କାମ କିଭଳି ଭାବରେ ବଢ଼ିବ, ଆଉ ସେଥିପାଇଁ ମୁଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ମଧ୍ୟ ଖୁବ୍ ଶୀଘ୍ର ଆମେ ଦୁଇ ବିଭାଗକୁ ଏକାଠି କରି ତାଙ୍କର ରିଭ୍ୟୁ ନେବା ଏବଂ ଆବଶ୍ୟକ ଜଳସମ୍ପଦ ବିଭାଗ କୃଷି ବିଭାଗକୁ କିଭଳି ଭାବରେ ଆବଶ୍ୟକ ଅନୁସାରେ ଜଳ ବ୍ୟବସ୍ଥା କରିପାରିବା, ସୁବଣ୍ଟନ କରିପାରିବା, ସେଥିପାଇଁ ଆମକୁ ଜଳସମ୍ପଦ ବିଭାଗ ତରଫରୁ ଯେଉଁ ଆମେ ଯୋଜନା କରିଛୁ, ଯେଉଁ ଆମେ ଜଳ ସମ୍ପଦକୁ ଆମେ ସୁରକ୍ଷିତ ରଖିବା ପାଇଁ, ତାର ସୁବିନିଯୋଗ କରିବା ପାଇଁ, ଅନେକ ସମୟରେ ଜଳ ଆମେ ରଖିଥିଲେ ମଧ୍ୟ ବିଭିନ୍ନ କାରଣରୁ ସେ ଜଳ ଆମ ପାଖରେ ସୁରକ୍ଷିତ ରହିପାରେ ନାହିଁ, ତାହା ଅବ୍ୟବହୃତ ହେଇକରି ମଧ୍ୟ ନଷ୍ଟ ହୋଇଯାଇଥାଏ, ପାଣି ଅଦରକାରୀ ଜାଗାକୁ ପଳେଇ ଯାଇଥାଏ। ଏହାର ଗୋଟେ ସୁପରିଚାଳନା କରିବା ପାଇଁ ଏ ଦୁଇ ବିଭାଗ ସହିତ ଯଦି ସୁସମ୍ପର୍କ ପ୍ରତିଷ୍ଠା କରାଯାଇପାରିବ, ତାହେଲେ ଏଥିରେ ଯେଉଁ ପ୍ରସ୍ତାବ ଆସିଛି ସେ ପ୍ରସ୍ତାବରେ ମୁଁ ସହମତ ଅଛି। ମିଳିତ ପ୍ରୟାସରେ ଇଏ କାର୍ଯ୍ୟକ୍ରମ କଲେ ଚାଷୀର ହିଁ ଉନ୍ନତି ହେବ, ଚାଷ କାମ ଆଗକୁ ଯାଇପାରିବ, ଚାଷୀ ହିଁ ଖୁସି ହେବ।